ନାଇଁ ସେମାନେ ଧାରଣାରେ ବହିଛନ୍ତି ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି କରିବା କଥା ତାଙ୍କର ଅଧିକାର ଅଛି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ନିଜର ହକ୍ ପାଇଁ ଲଢ଼େଇ କରିବାର କଥା ନା ନା ଓଡ଼ିଶା ସରକାର ଏଥିରେ ଦାୟୀ ନୁହେଁ ଏଥିରେ କେନ୍ଦ୍ରର ବି ଅଛି ଆପଣ ଦେଖନ୍ତୁ କେନ୍ଦ୍ର ସବୁ ଜାଗାରେ କେନ୍ଦ୍ରର ଦାୟୀ ଅଛି ଆର୍ ସେ ସବୁବେଳେ ଓଡ଼ିଶାକୁ ଅବହେଳିତ କରୁଛି ଆଉ ଏଠୁ ଯେଉଁ ସେ ଆମର ଖଣି ଖାଦାନ ହେଉ ବା ରୋୟଲ୍ଟି ହେଉ ବା ବହୁତ ଜାଗାର 70-80% ରୋୟଲ୍ଟି କେନ୍ଦ୍ର ସରକାର ନେଉଛି ଆଉ ରାଜ୍ୟକୁ ଦେଲାବେଳେ ତାର 20% ଦେଲେ କେନ୍ଦ୍ର କହୁଛି ମୁଁ ଓଡ଼ିଶାକୁ ଦେଉଛି ବୋଲିକିରି এটা ভুল এটাই কেন্দ্র দায়ী রাজ্যর কিছু মতলব নাই তাঁর দাবি লাগি সে লড়াই করছেন তাঁর লড়াই আমি বি সমর্থন করছু তাঁর লড়াই আনে বি আমার ভৌণী মানে মা মানে ঝিও মানে সমস্ত মোর তরফর বা আমার দল তরফ আমি সপোর্ট করছু তাঁর লড়াই আমি তার অসম্মানিত মানে বলবার লড়াই করছেন তাঁর হক পাই লড়াই করবার তাঁর অধিকার আছে লড়াই করবে সে ପୂରଣ କରିବା କଥା କିନ୍ତୁ କେନ୍ଦ୍ର ସରକାର ବି ଏଥିରେ ଅଛି କେନ୍ଦ୍ର ସରକାର ବି ଚାହିଁବା କଥା ଏକଲା ଓଡ଼ିଶା ସରକାର ଦ୍ୱାରା ହେଇପାରିବନି କେନ୍ଦ୍ର ସରକାର ଚାହିଁଲେ ତୁମ ଦାବି ପୂରଣ ହେଇଯିବ।